ସାଙ୍ଗମାନେ କେବେ ଭାବିଛ ଶ୍ରୀକୃଷ୍ଣଙ୍କ ମଥାରେ ସଦାସର୍ବଦା କାହିଁକି ମୟୂରପୁଚ୍ଛ ରହିଥାଏ? କାହାଣୀଟି ହେଉଛି ରାମଙ୍କ ପାଖରୁ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସ ଗସ୍ତରେ ଯାଇଥିଲା ନା, ସେ ବଣରେ କେଉଁଠି କ'ଣ ଅଛି କିଛି ଜାଣିନଥିଲେ। ଠିକ୍ ସେହି ସମୟରେ ମାତାଙ୍କୁ ଜୋରରେ ଶୋଷ ହୋଇଥିଲା। ସିଏ ପ୍ରଭୁଙ୍କୁ କହିଥିଲେ। ପ୍ରଭୁ ସଙ୍ଗେ ସଙ୍ଗେ ବନଦେବତାଙ୍କୁ ସ୍ମରଣ କରିଥିଲେ। ଠିକ୍ ସେହି ସମୟରେ ଗୋଟେ ମୟୂରଟି ଆସି ପ୍ରଭୁଙ୍କ ନିକଟରେ ପହଞ୍ଚିଥିଲା। ସେ ପ୍ରଭୁଙ୍କୁ ଝରଣାର ବାଟ ଦେଖାଇଦେବ କହିଥିଲା ଏବଂ ସେ ଝରଣାର ବାଟ ମଧ୍ୟ ଦେଖାଇଥିଲା। କିନ୍ତୁ ବାଟ ଦେଖାଇକି ଗଲା ମଧ୍ୟରେ ସେ ତା ପରରୁ ଖଣ୍ଡେ ଖଣ୍ଡେ ପକେଇ ପକେଇ ଯାଉଥିଲା। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୟୂର ଗୋଟେ ଠିକ୍ ଟାଇମ୍ରେ ତା ପର ଝଡ଼େଇଥାଏ। ଯଦି ଅନ୍ୟ ଟାଇମ୍ରେ ସେ ଝଡ଼େଇବ ନା, ତ ଦେହ ପ୍ରତି ବିପଦ ଥାଏ। ଯେତେବେଳେ ସେ ଝରଣା ପାଖରେ ପହଞ୍ଚି ଯାଇଥିଲା, ତା ଦେହ ବହୁତ ଅସୁସ୍ଥ ହୋଇଯାଇଥିଲା। ପ୍ରଭୁ ରାମଚନ୍ଦ୍ର ସେଠାରେ ମୟୂରକୁ ଧରି ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ତାକୁ ଗୋଟାଏ କଥା କହିଥିଲେ, ତୁ ମୋ ପାଇଁ ତୁ ନିଜ ଜୀବନକୁ ବାଜି ଲଗେଇଦେଲୁ। ତୋ ପର ସଦା ସର୍ବଦା ମୋ ମୁଣ୍ଡରେ ରହିବ, ମୋ ମଥାରେ ରହିବ। ସେଇ ଦିନଠୁ ହିଁ ମୟୂରପୁଚ୍ଛ ସଦାସର୍ବଦା ଭଗବାନଙ୍କ ମୁଣ୍ଡରେ ରହିଛି। ଥରୁଟେ କମେଣ୍ଟରେ ଲେଖିଦିଅ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।